ପ୍ରକ୍ରିୟା ତ ଯେମିତି ଯେପରି ମନ୍ଦିର ପ୍ରଶାସନର ଯେପରି ରୁଲ୍ ରେଗୁଲେସନ୍ ଥିଲା ସେଇ ରୁଲ୍ ରେଗୁଲେସନରେ ଆମେ ସମସ୍ତେ ଗଲୁ। ଭଣ୍ଡାରଙ୍କ ଲୋକନାଥଙ୍କ ପାଖରେ ସତ୍ୟପାଠ କଲାପରେ ନିୟମ କଲାପରେ ତାପରେ ଭିତରକୁ ସବୁ ଗଲୁ। ହଁ, ପାଣି ଗଳିଆ ଫାଟ ହଁ, ଜଣେ ଏ ସାହିର ଜଣେ ସଦସ୍ୟ ବୋଧେ ତାଙ୍କର ଗୋଡ଼ରେ କ'ଣ ନା ନା ଏଇ ସାହିର ସଦସ୍ୟ ଆହତ ହେଇଛନ୍ତି। ହଁ ହଁ ଏଇ ଗାମଛା ପିନ୍ଧି ଆପଣ ଯାଇଥିଲେ ବୋଧେ ଏଇ ଗାମଛା ପିନ୍ଧି ଯାଇଥିଲେ।